ଆସ ବୁଲି ଯିବା ଐତିହାସିକ କଟକ ବାଲିଯାତ୍ରା। ଆମେ ଭାଇ ଆଉ ମୁଁ ବାହାରି ଗଲୁ ବୁଲେଟ୍ରେ ଡୁକ୍ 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 ଡୁକ୍। ସେଦିନ ଥିଲା ସଣ୍ଡେ, ସମସ୍ତଙ୍କର କାମ କାର୍ଯ୍ୟରେ ଫୁର୍ତ୍ତି। ବାବାରେ କି ଭିଡ଼, ଦେଖିପାରୁଥିବେ କେତେ ଲୋକ। ଆମେ ତାକୁ ଆଗକୁ ଗଲୁ, ବହୁତ ଭିଡ଼ ଥିଲା। ଏଠି ଆସିଲୁ, ଗାଡ଼ି ପାର୍କିଂ କଲୁ, ଟିକେଟ୍ କାଟିଲୁ, ବାହାରି ଗଲୁ ବାଲିଯାତ୍ରା ବୁଲିବାକୁ। ଟିକେ ଆଗକୁ ଗଲାବେଳକୁ ଆରେ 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 ଇଏ କ'ଣ ଶୁଖୁଆ ହାଟ? ଆମେ କ'ଣ ଶୁଖୁଆ ହାଟ ପଶି ଆସିଲୁ ନା କ'ଣ? ନାଇଁ ଆଜ୍ଞା, ଆମେ ଯାଉଛୁ ବାଲିଯାତ୍ରା। ଇଏ ହେଉଛି ତା'ର ପରଫ୍ୟୁମ୍, ଆପଣ ଶୁଙ୍ଗି ଶୁଙ୍ଗି ବାହାରି ଯିବେ ବାଲିଯାତ୍ରା। ଓ କି ବାସ୍ନା, ଅତି ସୁନ୍ଦର ବାସ୍ନା। ଶୁଙ୍ଗି ଶୁଙ୍ଗି ଆମେ ପହଞ୍ଚିଗଲୁ ମୁଖ୍ୟ ଗେଟ୍ ପାଖରେ। ଦେଖୁଥିବେ କେତେ ସୁନ୍ଦର ସଜା ହେଇଛି, ଲାଇଟ୍ ଦିଆହେଇକି। ଗେଟ୍ ଭିତରକୁ ପଶିଲା ବେଳକୁ ଚାରିଆଡ଼େ ଲୋକ ହିଁ ଲୋକ। ଦେଖିପାରୁଥିବେ କେତିକି ଲୋକ। ଐତିହାସିକ ବାଲିଯାତ୍ରା ଛୋଟ କଥା ନା କ'ଣ? ଦେଖିପାରୁଥିବେ ଘର ଡେକୋରେସନ୍ ପାଇଁ କେତେ ସୁନ୍ଦର ସୁନ୍ଦର ଜିନିଷ ଅଛି। ଇଚ୍ଛା ତ ଥିଲା ବହୁତ ଆଣିବାକୁ, ହେଲେ ପ୍ରାଇସ୍ ଠୁ ହାଇ। ଆଖି ପୁରେଇକି ଦେଖିଦେଲୁ, ଆଉ ସେଠୁ ଚୁପଚାପ ପଳେଇ ଆସିଲୁ। ଆଉ ଗୋଟେ ଦୋକାନକୁ ଗଲୁ, ସେଠି ବି କିଛି ଡେକୋରେସନ୍ ପାଇଁ ଜିନିଷ ଥିଲା। ଏଠି କେବଳ ଫ୍ଲାୱାର ହିଁ ଫ୍ଲାୱାର। ବଜାର ତୁଳନାରେ ଏଠି ବି ପ୍ରାଇସ୍ ବହୁତ ଥିଲା, ତ ଆଣିବାକୁ ଇଚ୍ଛା ହେଲାନି। ଜଣେ ଭାଇ ସେଠି ଢୋଲ ବଜାଉଥିଲେ। ଏହା ଦେଖିକି ଆମ ଭାଇ କହିଲା ମୁଁ ଟିକେ ବଜେଇବି। କହିଲୁ ହଉ ବଜେଇ ଦିଅ, ଲେଟ୍ସ ଷ୍ଟାର୍ଟ ମ୍ୟୁଜିକ୍। ବଜେଇ ଥକିଗଲା ପରେ ଖାଇଦେଲି ଦୁଇଟା ଆଇସ୍କ୍ରିମ୍। ସେଠି ବାହାରିକି ଅନ୍ୟ ଜାଗାରେ ଦେଖିଲୁ ନଡ଼ିଆ କତାରେ ସୁନ୍ଦର ସୁନ୍ଦର ଜିନିଷ ବନାଉଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଟିକେ ଆଗକୁ ଯାଇ ମିକ୍ସ ଫ୍ଲେଭରର ଆଇସ୍ ଗୋଲା ଦୁଇଟା ଖାଇଲୁ ଆମେ। ଟେଷ୍ଟ ଏତେ ବି ଭଲ ନଥିଲା, ଜଷ୍ଟ ଓକେ ଓକେ। ସେଠୁ ବାହାରି ଗଲୁ ମହାନଦୀ କୂଳକୁ। ସେଠି ହେଉଥିଲା ବୋଟିଂ, ଦେଖିଲୁ ବହୁତ ମଜା ଲାଗିଲା। ବୁଲି ବୁଲି ଥକି ଯାଇଥିଲୁ। ଭାଇ କହିଲେ ଏଠି ବସି ଟିକେ ରେଷ୍ଟ ନେବା, ପବନ ଖାଇବା। ଆମେ ଟିକେ ବସିଗଲୁ। ପାର୍ଟ 2ରେ ମୁଁ ଦେଖେଇବି ଆଉ କ'ଣ କ'ଣ ସବୁ ବୁଲିଲୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍।